ପଣ୍ଡା ଟ୍ରାଭେଲ ମାର୍ଟ ଏବଂ ଅର୍ଗସର ମିଳିତ ଉଦ୍ୟମରେ ରଥଯାତ୍ରାରେ ଅନେକ କୁଇଜ୍ କମ୍ପିଟିସନ୍ ହୋଇଥିଲା, ଯେଉଁଥିରେ ଅଧରପଣା କାର୍ଯ୍ୟକ୍ରମରେ ବିଭିନ୍ନ କ୍ୱେଶ୍ଚିନ୍ ପଚରା ଯାଇଥିଲା। ଆଜି ଆମ ସହିତ ସେଇଥିରେ ଜିତିଥିବା ବା ଭାଗ୍ୟଶାଳୀ ବିଜେତା ଯିଏ ଅଛନ୍ତି ସେ ହେଉଛନ୍ତି ବମିଖାଲ ଅଞ୍ଚଳର। ତାଙ୍କୁ ପଚାରି ବୁଝିବା କେଉଁଭଳି ଭାବରେ ତାଙ୍କର ଅନୁଭୂତି ଥିଲା ଅର୍ଗସ ଏବଂ ପଣ୍ଡା ଟ୍ରାଭେଲ ମାର୍ଟ ସହିତ। ମ୍ୟାଡ଼ାମ କ'ଣ ଆପଣଙ୍କ ନାଁ, ଆପଣ କେଉଁ କ୍ୱେଶ୍ଚିନ୍ର ଆନ୍ସର ଦେଇଥିଲେ? ମୋ ନାଁ ଇନ୍ଦୁମତୀ ସାମନ୍ତରାୟ। ଆଉ ଯେତେଟା କୁଇଜ୍ ହେଇଥିଲା ସବୁଥିରେ ମୁଁ ପ୍ରାୟ ପାର୍ଟିସିପେଟ୍ କରିଥିଲି। ଆଉ କ୍ୱେଶ୍ଚିନ୍ ଥିଲା ନନ୍ଦିଘୋଷ ରଥର ଚକା ସଂଖ୍ୟା କେତେ? ଆଜ୍ଞା, ଆପଣ କ'ଣ ଉତ୍ତର ଦେଇଥିଲେ? 4ଟି। ଆଜ୍ଞା ମ୍ୟାଡ଼ାମ, ଆପଣ ଯେମିତି କହୁଥିଲେ ଯେ ଆପଣ ବିଭିନ୍ନ କ୍ୱେଶ୍ଚିନ୍ ଯେତେବେଳେ ଆସେ ଅର୍ଗସର ଆପଣ ଗୋଟେ ଉତ୍ସାହର ସହିତ ଦେଇ ଚାଲିଥାନ୍ତି, କିନ୍ତୁ ଆପଣ ଶେଷରେ ୱିନର ହେଲେ। ଯେତେବେଳେ ଅର୍ଗସ ତରଫରୁ ଫୋନ୍ ଆସିଲା, କେମିତି ପ୍ରତିକ୍ରିୟା ଆପଣଙ୍କ ଥିଲା, କେତେ ଖୁସି ଥିଲେ ଆପଣ? ହଁ, ବହୁତ ଖୁସି ଥିଲା। ଯାହା ବି ମିଳୁ ତ ପାର୍ଟିସିପେଟ୍ କରିବାକୁ ମୁଁ ବହୁତ ଇଣ୍ଟରେଷ୍ଟେଡ଼। ସବୁ କ୍ୱେଶ୍ଚିନ୍ ଆନ୍ସର ପେପର୍ରେ ବି କୁଇଜ୍ରେ ମୁଁ ପାର୍ଟିସିପେଟ୍ କରେ। ଆଉ ଶୁଣିଲା ପରେ ମୋତେ ବହୁତ ଖୁସି ଲାଗିଲା। ମ୍ୟାଡ଼ାମ, ଏଥର ସମସ୍ତ ଜଗନ୍ନାଥ ପ୍ରେମୀ ବା ସମସ୍ତେ ଭକ୍ତ ଆମେ କହିପାରିବା, ଅର୍ଗସ ଲୋକମାନଙ୍କ ପାଖରେ ଖବର ପହଞ୍ଚିବା ଠାରୁ ପୁରା ଓଡ଼ିଶା ପାଇଁ ପୁରା ଦେଶ ପାଇଁ ଅର୍ଗସ ଖବର ପ୍ରସାରଣ କଲା, ସିଧା ସିଧା ମହାପ୍ରଭୁଙ୍କ ଡୋରି ଆମେ ଘରେ ବସିକି ଦେଖିପାରିଲେ, କେତେ ଖୁସି ଲାଗେ ଯେତେବେଳେ ଘରେ ବସିକି ପରିବାର ସହିତ ଭଗବାନଙ୍କୁ ଦର୍ଶନ କରିଥିଲେ। ବହୁତ ଖୁସି ଲାଗେ। ମୁଁ ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଟିକେ ବି ମିସ୍ କରିବାକୁ ଚାହେଁନି। ରୋଷେଇ କରିବା ସମୟରେ ବି ମୁଁ ଟିକେ କରୁଥିବି, ଇଆଡ଼େ ଆସି ଦେଖୁଥିବି ନ୍ୟୁଜ୍ ଚ୍ୟାନେଲରେ କ'ଣ ଦେଲା। ବହୁତ ଖୁସି ଲାଗିଲା। ମହାପ୍ରଭୁଙ୍କ ଲୀଳା ଅପାର, ତାଙ୍କୁ ବା କିଏ ଦେଖିବା ପାଇଁ ଭଲ ପାଏନି, ସେଥିପାଇଁ ଅର୍ଗସ ସିଧା ସିଧା ଖବର ପ୍ରସାରଣ କରିଥିଲା, ସମସ୍ତେ ଦେଖିଥିଲେ। ଆଜି ଯେଉଁ ଆପଣ ଭାଗ୍ୟଶାଳୀ ବିଜେତା ହୋଇଥିଲେ ପଣ୍ଡା ଟ୍ରାଭେଲ ମାର୍ଟ ଏବଂ ଅର୍ଗସ ପରିବାର ତରଫରୁ ଆପଣଙ୍କୁ ଏ ଗିଫ୍ଟ ଆମେ ଦେଉଛୁ। ଅନେକ ଅନେକ ଶୁଭେଚ୍ଛା ମ୍ୟାଡ଼ାମ। ଗିଫ୍ଟ ଆଜ୍ଞା ମ୍ୟାଡ଼ାମ, ଯେମିତି କହୁଥିଲେ ଯେ ଅର୍ଗସର ପୁରା ଅପଡ଼େଟ୍ ଆପଣ ଦେଖିବା ପାଇଁ ଯେଉଁ ଆପ୍କୁ ଯିବା ଏବଂ ସେଥିରେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେବା, ଇଏ ଅନେକ ଲୋକ କରିବା ପାଇଁ ମାନେ ଏତେ କଷ୍ଟ କରିବା ପାଇଁ ଚେଷ୍ଟା କରନ୍ତିନି, ଆପଣ କିନ୍ତୁ କେମିତି କଲେ, କେତେ ଉତ୍ସାହ ଆସିଲା କରିବା ପାଇଁ? ହଁ, ମୁଁ ତ ଯେବେ ସେ ପ୍ରୋଗ୍ରାମଟା ଆସିଲା ତା ପୂର୍ବ ଦିନ ମୁଁ ପୁରା ଡାଉନଲୋଡ଼ କରିଦେଇଥିଲି ଅର୍ଗସ ନ୍ୟୁଜ୍ ଚ୍ୟାନେଲ। ବାକି ମୁଁ ଟିଭିରେ ବି ନ ଦେଖିପାରିଲେ ଫେସବୁକ୍ରେ ବି ମୁଁ ଲାଇଭ ଦେଖେ। ଏଥର ପୁରା ଦର୍ଶକମାନଙ୍କୁ କ'ଣ ଅନୁରୋଧ କରିବେ, କ'ଣ କହିବେ, ଘରେ ବସିକି କେମିତି କ'ଣ ଟିଭି ଦେଖିପାରିବେ, କେମିତି ପ୍ରୋଗ୍ରାମ ସବୁ ଦେଖିବେ? ହଁ, ଆଜିକାଲି ଏ ଯେଉଁ କରୋନା ସମୟରେ ଆମେ ବାହାରକୁ ଯାଇପାରୁନ ଯେହେତୁ, ଆଉ ବାକି ନିଜେ ଏଣ୍ଟରଟେନ୍ ହେବା ସହ ପ୍ରତ୍ୟେକ ନ୍ୟୁଜ୍ ଅପଡ଼େଟ୍ ହେବା ଆମେ ଟିଭି ମାଧ୍ୟମରେ ଦେଖିପାରିବା। ମ୍ୟାଡ଼ାମ, ଅନେକ ଜଣ ବି ବର୍ତ୍ତମାନ ଯେଉଁ ବାହାରେ ରହୁଛନ୍ତି ଟିଭି ଦେଖିବାକୁ ସମୟ ହେଉନି ବା ଟିଭି ତାଙ୍କ ପାଖରେ ଆଭେଲେବୁଲ୍ ବି ହେଉନି, ତେଣୁ ଅର୍ଗସ ନିଜସ୍ୱ ଗୋଟେ ଆପ୍ କରିଛି, ସେଇଥିରେ ଆପଣମାନେ ଉତ୍ତର ଦେଉଥିଲେ, ସେଇଥିରେ ଆପଣମାନେ ଅପଡ଼େଟ୍ ବି ପୁରା ଦେଖିପାରୁଥିଲେ, କେତେ ଖୁସି ଲାଗୁଥିଲା ଗୋଟେ ଆପ୍ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଉଥିଲେ, ବହୁତ ଖୁସି ଲାଗୁଥିଲା। ଆପଣ ଆଜି ଭାଗ୍ୟଶାଳୀ ବିଜେତା ହୋଇଛନ୍ତି, କ'ଣ କହିବେ? ମୁଁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ନିଜକୁ ଭାଗ୍ୟବାନ ମନେ କରୁଛି। ଆଉ ବହୁତ ଖୁସି ଲାଗୁଛି। ଯେମିତି ମ୍ୟାଡ଼ାମ କହୁଥିଲେ ଯେ ପ୍ରଭୁ ଜଗନ୍ନାଥଙ୍କୁ ସେ ଆଜି ଧନ୍ୟବାଦ ଦେଇଛନ୍ତି, ଅର୍ଗସ ପରିବାରକୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ଧନ୍ୟବାଦ ଦେଇଛନ୍ତି, କାହିଁକି ନା ଆମେ ଖବର ପ୍ରସାରଣ କରିଥିଲୁ ତା ସହିତ ପୁରା ନୀଳାଦ୍ରି ବିଜେ ହଉ, ସୁନାବେଶ ହଉ, ମହାପ୍ରଭୁଙ୍କର ରଥଯାତ୍ରା ହଉ, ସବୁ ଖବର ଆମେ ଲାଇଭ ଦେଖାଇଥିଲୁ ଫେସବୁକ୍ ମାଧ୍ୟମରେ ଏବଂ ଟିଭି ମାଧ୍ୟମରେ, ସେଥିପାଇଁ ସମସ୍ତେ ବେଶ୍ ଖୁସି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦେବେନ୍ଦ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ ନ୍ୟୁଜ୍।